ଦୀର୍ଘ ଗୋଟେ ବର୍ଷ ଅପେକ୍ଷାର ଅନ୍ତ ପରେ ଫାଇନାଲି ଆସି ପହଞ୍ଚିଛି ମାଆଙ୍କର ନବରାତ୍ରି ପୂଜା। ନବରାତ୍ରି ପୂଜା ପାଇଁ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରି ଚାହିଁଥାନ୍ତି, କେବେ ନବରାତ୍ରି ଆସିବ, ଆମେ ନବରାତ୍ରି କରିବା। ନବରାତ୍ରି କରିବାର ଗୋଟେ ଅଲଗା ମଜା। ତ ତା ପୂର୍ବଦିନ ଏକବାର ଥିଲା, ଯେମିତି ମୁଁ ଅରୁଆ ଖାଇଥିଲି। ନବରାତ୍ରିର ପ୍ରଥମ ଦିନ ସୋମବାର ପଡ଼ିଥିଲା। ପ୍ରଥମେ ସକାଳୁ ଉଠି ମୁଁ ସବୁ କାମ ସାରି ମାଆଙ୍କ ପାଇଁ ଆମ୍ବ ଡାଳ ଲଗେଇ ଲଗେଇ ଦେଇଥିଲି, ଯେହେତୁ ମାଆଙ୍କ ଆଗମନ ହେଉଛି ଆଉ ଏଠି ତ ମୁଁ ବେଶୀ କିଛି କରିପାରିବିନି। ତ ଯାହା ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ କଲି। ମାଆଙ୍କ ପାଇଁ ଟିକେ ରଙ୍ଗୋଲି ବି ପକାଇଥିଲି। ଆଉ ଏଠି ମାଆଙ୍କର ଶୁଭ ସମୟ ଯେଉଁ ଥିଲା ଘଟ ସ୍ଥାପନ କରିବାର, ତ ମୁଁ ପୂଜା ସାରି ଦେଇଥିଲି, ଅଖଣ୍ଡ ଦୀପ ଲଗାଇଥିଲି, ମାଆଙ୍କ ପାଇଁ ଜଅ ବି ବୁଣିଥିଲି ଆଉ ମାଆଙ୍କୁ ସଜେଇ ଦେଇଥିଲି। ମାଆଙ୍କ ପାଇଁ ଯେତିକି ଶୃଙ୍ଗାର ମୋ ଦ୍ୱାରା ସମ୍ଭବ ହେଇପାରିଲା, ତ ମାଆଙ୍କ ପାଇଁ ଶୃଙ୍ଗାର ବି ମାଆଙ୍କୁ ଉପହାର ଦେଇଥିଲି। ତ ପୂଜା ସେମିତି ମୁଁ କିଛି ଜାଣିନି ମାଆଙ୍କର। ତ ପ୍ରଥମ ଥର ମୁଁ 2024ରେ ପୂଜା କରିଥିଲି ମାଆଙ୍କର ନବରାତ୍ରି ପୂଜା। ତ ଏ ବର୍ଷ ଭାବିଥିଲି କରିବି କି ନାହିଁ, ଯେହେତୁ ଟିକେ କଷ୍ଟ ପୂଜା, ତ ସମୟ ଦେବା ବି ବହୁତ ସମୟ ହେବ କି ନାହିଁ। କିନ୍ତୁ ମାଆଙ୍କ ଆଶୀର୍ବାଦ ସବୁ ଏତେ ସୁନ୍ଦର ହେଇଗଲା। ଆଉ ମାନେ ଏମିତିକି ଯେତେବେଳେ ମୁଁ ପୂଜା କରୁଥିଲି ସେଇ 8-9 ଦିନ ମୋତେ ସେମିତି ବେଶୀ କିଛି କାମ ହିଁ ନଥିଲା। ସ୍ପେସିଆଲି ପୂଜା ସମୟରେ ମୋର ବେଶୀ କିଛି କାମ ପଡ଼ିନଥିଲା। ହୁଏତ ଏଇଟା ମାଆଙ୍କର ଆଶୀର୍ବାଦ ହେଇପାରେ। ମାଆଙ୍କ ପାଇଁ କିଛି ଫୁଲ, ପଦ୍ମ ଫୁଲ, ଗୋଲାପ ଫୁଲ ମାର୍କେଟରୁ କିଣି ଆଣିଥାଏ, କିନ୍ତୁ ଟଗର ଫୁଲ ସବୁ ତୋଳା ହେଇଥାଏ। ପ୍ରତିଦିନ ମାଆଙ୍କ ପାଇଁ ଗୋଟେ ହାର ମୁଁ ବନାଏ, ମାଆଙ୍କୁ ବହୁତ ସୁନ୍ଦର ଲାଗିବ। ତ ପ୍ରତିଦିନ ପୂଜାର ତ ମୁଁ ଭିଡ଼ିଓ ବନେଇ ନଥିଲି, କିନ୍ତୁ କିଛି କିଛି 9 ଦିନର କିଛି କିଛି ଭିଡ଼ିଓ ମୁଁ ବନେଇଥିଲି। ତ 9 ଦିନରେ ଏବେ ମୁଁ ବହୁତ ଭିଡ଼ିଓ ଲେଟ୍ରେ ପୋଷ୍ଟ କଲି, କାରଣ ଏତେ ବ୍ୟସ୍ତ ବହୁଳତା ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଏଡ଼ିଟ୍ କରିବା ମୋର ଟାଇମ୍ ହିଁ ହେଉନଥିଲା। ତ ଯାହା ହଉ, ବହୁତ ଲେଟ୍ରେ ମୁଁ ପୋଷ୍ଟ କଲି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ 5 ଦିନରେ ମୋ ଜଅ ଗଛ ଏତିକି ବଡ଼ ହେଇଯାଇଛି, ଏଇଟା ମାଆଙ୍କର ଆଶୀର୍ବାଦ। ବାସ୍ ମା' ଏତିକି ହିଁ ମୋତେ ଆଶୀର୍ବାଦ କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମା' ପୂଜା ସ୍ୱୀକାର କଲେ ତାଠୁ ବଡ଼ ମୋ ପାଇଁ ଆଉ କିଛି ନାହିଁ। ଏତିକି ତ ବାସ୍ ଆମର ଦରକାର। ଆଉ ଯାହା ବି ଭୁଲ ଥିବ ଜାଣେ ମା' କ୍ଷମା କରିଦେବେ। ରବିବାର ଷଷ୍ଠୀ ଥିଲା, ଷଷ୍ଠୀ ଦିନ ମୁଁ ମାର୍କେଟ ଯାଇଥିଲି ମାଆଙ୍କ ପାଇଁ କିଛି ପୂଜା ଜିନିଷ, ଫୁଲ, ଗୋଲାପ ଫୁଲ ମୋ ସରିଯାଇଥିଲା, ପଦ୍ମ ଫୁଲ, ହାର, ତା ସହିତ କିଛି ଫଳ ବି ନେଇ ଆସିଲି। ମୁଁ ଅଷ୍ଟମୀ ଦିନ, ସୋମବାର ପଡ଼ୁଛି ସପ୍ତମୀ, ମୁଁ ଯାଇପାରିବି କି ନାହିଁ, ତ ଫଳ ଫୁଲ ସବୁ ନେଇ ଆସିଥିଲି। ଆଉ ଗୋଲାପ ଫୁଲ ବି ନେଇ ଆସିଥିଲି। ପଦ୍ମ ଫୁଲ ମାଆଙ୍କୁ ବହୁତ ପ୍ରିୟ, ପଦ୍ମ ଫୁଲ ନେଇ ଆସିଥିଲି। ଫଳ ଯାହା ଯାହା ସବୁ ଦରକାର ନେଇ ଆସିଥିଲି। ଆଉ ମୋର ବାଲଗୋପାଲ, ଦୁର୍ଗା ପୂଜା ଆସୁଛି ଆଉ ସିଏ ପୁଣି ନୂଆ ପିନ୍ଧିବେନି, ଏଇଟା କେମିତି ହେବ? ତ ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମୁଁ ଆଣିଥିଲି। 4ଟା ଡ୍ରେସ୍ ଆଣିଥିଲି। 3ଟା ଡ୍ରେସ୍ ଗୋଟେ ଟାଇପ୍ର, ଗୋଟେ ଡିଜାଇନ୍ର ଥିଲା, ବଟ୍ ମୁଁ ଭାବିଲି କି ମୋତେ ଭଲ ଲାଗିଲା କଲର୍ ସବୁ ବହୁତ ମସ୍ତ କଲର୍ ଥିଲା, ତ ମୁଁ ସେଥିପାଇଁ ନେଇ ଆସିଥିଲି। ମୋ ବାଲଗୋପାଲ ପିନ୍ଧିବେ। ତ ଏକା ଟାଇପ୍ର ପ୍ରାୟ ଥିଲା, କିନ୍ତୁ କଲର୍ ଟିକେ ଅଲଗା ଥିଲା। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ସେ 4ଟା ଡ୍ରେସ୍ ପିନ୍ଧିବେ। ତ ଦୁର୍ଗା ପୂଜାରେ ସେ ତ ସବୁଦିନ ଗୋଟେ ଡ୍ରେସ୍ ପିନ୍ଧିବା କଥା କି ନାହିଁ? ତ ତାଙ୍କ ପାଇଁ ମୁଁ 4ଟା ଡ୍ରେସ୍ ଆଣିଥିଲି। ଆଉ ସାଇବାବାଙ୍କ ପାଇଁ ଡ୍ରେସ୍, ଦୁର୍ଗା ମାଆଙ୍କ ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍, ତାଙ୍କ ପାଇଁ ଚୁନରି, ଆଉ ନବରାତ୍ରି ଯେଉଁ କନ୍ୟା ପୂଜା କରିବି ସେଥିପାଇଁ ମୁଁ ନେଇ ଆସିଥିଲି କପଡ଼ା ସବୁ, କର୍ପୂର, ଯାହା ଯାହା ପୂଜା ଜିନିଷ ଦରକାର ଥିଲା ମୁଁ ଏମିତି ସବୁ ଜିନିଷ ନେଇ ଆସିଥିଲି। ମୋର ଅଷ୍ଟମୀ ଦିନର ପୂଜା ମାଆଙ୍କୁ, ଅଷ୍ଟମୀ ନାହିଁ, ସରି, ସପ୍ତମୀ ଦିନର ପୂଜା। ସପ୍ତମୀ ଦିନ ମାନେ ଆମ ଘର ସାମ୍ନାରେ ଦୁର୍ଗା ମାଆଙ୍କର ମଣ୍ଡପ ଦୁର୍ଗା ପୂଜା ହୁଏ। ତ ସନ୍ଧ୍ୟା, ସନ୍ଧ୍ୟା ନଥିଲା, ଟିକେ ଦ୍ୱିପହର ଟାଇମ୍ରେ ମାଆଙ୍କୁ ଘଟ ଆଣିଥିଲେ, ସେଠି ଟିକେ ମୁଁ ଯାଇଥିଲି। ତ ଦୁର୍ଗା ପୂଜା ଅଷ୍ଟ ସପ୍ତମୀ ଦିନ ମେହେନ୍ଦି ଟିକେ କରିଥିଲି। ମୋ ମାଆଙ୍କ ପୂଜା ଦୁର୍ଗା ପୂଜାରେ ମେହେନ୍ଦି ଟିକେ ନ ଲଗେଇଲେ କେମିତି ହେବ? ସମସ୍ତେ ଲଗେଇଲେ, ଆକ୍ଚୁଆଲି ମୁଁ ଜବରଦସ୍ତି ମେହେନ୍ଦି ଲଗେଇଦେଇଥିଲେ। ତ ସପ୍ତମୀ ଦିନ ସନ୍ଧ୍ୟାବେଳେ ଯାଇଥିଲି ମା ଅମ୍ବିକାଙ୍କ ମନ୍ଦିର। ନବରାତ୍ରି ହେଲେ ମାଆଙ୍କର ପ୍ରତ୍ୟକ୍ଷ ଦେବୀ ଥାନ୍ତି, ତାଙ୍କୁ ଗୋଟେ ଦର୍ଶନ କରାଯାଏ। ମାଆଙ୍କ ଅମ୍ବିକାଙ୍କ ମନ୍ଦିର ଯାଇଥିଲି, ମାଆଙ୍କୁ ଦର୍ଶନ କଲି। ମା ତ ଏତେ ସୁନ୍ଦର ଦେଖାଯାଉଥିଲେ। ଆକ୍ଚୁଆଲି ତାଙ୍କର ଦର୍ଶନ ବେଶ ଚାଲିଥିଲା, ତ ସନ୍ଧ୍ୟା ହେଇଯିବ ବୋଲି ମୁଁ ରୁମ୍ରେ ସନ୍ଧ୍ୟା ଦେଇ ଜଲ୍ଦି ପଳେଇ ଆସିଥିଲି। ଅଷ୍ଟମୀ ପୂଜା ସାରି ଏଠି ମୁଁ ନବ କନ୍ୟା ପୂଜନ କରିଥିଲି। ଯେତିକି ମୋତେ ଯାହା ଆସିଲା ମୁଁ କଲି, ମୋତେ କେହି କିଛି କହିନାହାନ୍ତି। ୟୁଟ୍ୟୁବରୁ ଦେଖିକି, କିଛି ଭିଡ଼ିଓ ଦେଖିକି ମୁଁ କରିଥିଲି। ଛୋଟ ଛୋଟ ଛୁଆ 9 ଜଣଙ୍କୁ ଡାକିଥିଲି, ତାଙ୍କୁ ମୋର ଯେତିକି ସକ୍ଷମ ଥିଲା ଆଉ ମୁଁ ଯେତିକି ପାରିଲି ତାଙ୍କୁ କଲି। ଆଶା କରୁଛି ଛୁଆମାନଙ୍କୁ ବି ବହୁତ ଭଲ ଲାଗିଥିବ, ସେମାନେ ବହୁତ ଖୁସି ହେଇଥିବେ। ବାସ୍ ସେତିକି ହିଁ ଦରକାର, ଆଉ ତାଠୁ ମୋତେ ଆଉ କିଛି ବେଶୀ ଦରକାର ନାହିଁ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଯେତିକି ମୋର ସକ୍ଷମ ପାରିଲା ସେତିକି ତାଙ୍କୁ ଦେଲି, ଛୁଆମାନେ ବହୁତ ଖୁସି ହେଲେ। ଏଠି ତାଙ୍କୁ ମୁଁ ଆକ୍ଚୁଆଲି ସଜେଇ ସାରିଥିଲି, ସବୁ କାମ ସରିଯାଇଥିଲା। ଏଇଟା ହେଉଛି ମୋର ନବରାତ୍ରିର ସକାଳର ଭିଡ଼ିଓ, ଯେଉଁଦିନ କି ମାଆଙ୍କୁ ବିସର୍ଜନ କରାଯିବ। ସକାଳେ ମୁଁ ମାଆଙ୍କର ପୂଜା ସାରି ଦେଇଥିଲି। ପୂଜା ସାରି ମାଆଙ୍କ ପାଇଁ ହାର ଫାର ସବୁ ବନେଇକି ନବରାତ୍ରି ଦିନ ସନ୍ଧ୍ୟାବେଳକୁ ମାଆଙ୍କର ବିସର୍ଜନ ଥିଲା। ଯେହେତୁ କାଲି ଦଶହରା ଥିଲା, ତ ତା ପୂର୍ବରୁ ମୁଁ ସବୁ ସନ୍ଧ୍ୟାବେଳକୁ, ସନ୍ଧ୍ୟା ପୂର୍ବରୁ ମୁଁ ମାଆଙ୍କୁ ବିସର୍ଜନ କରିଦେଇଥିଲି। ଇଚ୍ଛା ତ ନଥିଲା ମାଆଙ୍କୁ ବିସର୍ଜନ କରିବା ପାଇଁ, ଯାହା ହେଲେ ବି ତ ବିସର୍ଜନ ଦେବାକୁ ପଡ଼ିବ। ପାଖରେ ନଦୀ ଥିଲା, ନଦୀରେ ମୁଁ ମାଆଙ୍କର ବିସର୍ଜନ କରିଥିଲି। ଆଉ ମା' ଏତିକି ଆଶୀର୍ବାଦ କରନ୍ତୁ, ପୁଣି ଆର ବର୍ଷକୁ ଆଶୀର୍ବାଦ କରନ୍ତୁ, ତାଙ୍କ ପୂଜା କରିବା ପାଇଁ ମୋତେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ମୋ ପୂଜାରେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ।